प्रिय विद्यार्थी बन्धुगण नमस्कार स्वागतम म डक्टर क्षिरोज बेहरा मोर युट्युब च्यानेकु को म स्वागत जनाउँछ आमे विशिष्ट स्वाधीनता संग्रामी महेशी महिला रमादेवीको आत्मजीवनी जीवन पथे आलोचना जीवन पथे ଓଡ଼ିଶାର ପୁରପଲ୍ଲୀର କାହାଣୀ ସ୍ୱାଧୀନତା ସଂଗ୍ରାମର କାହାଣୀ ସମ୍ଭାବନାର କାହାଣୀ ଅଦିତୀୟ ଉତ୍ସାହ ଉଦାମତାର କାହାଣୀ ପ୍ରାଚୁର୍ଯ୍ୟ ମଧ୍ୟରେ ବିଳାସ ମଧ୍ୟରେ ଜୀବନକୁ ଅତିବାହିତ କରିଥିବା ଜଣେ ସୁଗୃହିଣୀ ଦେଶ ସେବାର আহ্বানের দেশর আহ্বানরে নিজ জীবনর সুখ স্বাচ্ছন্দ্যু পরিত্যাগ করে দেশ সেবায় সমাজ সেবায় কিপর নিজকে উৎসর্গ করে তাহার অনপত্য কাহণী হচ্ছে জীবনপথে আমি প্রাথমিক পর্যায়ে রমাদেবী জীবন বৃতা ও তাঁর ଆଦ୍ୟ ଜୀବନ କାହାଣୀ ଶୁଣିଲେ ଏବେ ଆମେ ତାଙ୍କ ଭାଷାରେ ତାଙ୍କ ସାଧନାର କଥା ଶୁଣିବା ମୁଁ କିଛି ଅଂଶ ଆପଣମାନଙ୍କୁ ପଢ଼ି ଶୁଣେଇବି ଆଶା କରୁଛି ତାହା ଆପମାନଙ୍କୁ ସହାୟତା ପ୍ରଦାନ କରିବ ଜୀବନ ପଥେ ଅବବୋଧ ନିମିତ୍ତ ଆଉ ଥରେ ମୁଁ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୁଁ କ୍ଷୀରୋଜନ୍ଦ୍ର ବେହେରା ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି ଯଦି କୌଣସି ବନ୍ଧୁ ୟୁଟ୍ୟୁବ୍ ଚ୍ୟାନେଲଟି ମୋର ସବସ୍କ୍ରାଇବ୍ କରିନା କରିନଥାନ୍ତି ତାହେଲେ ଦୟାକରି ସବସ୍କ୍ରାଇବ୍ କରିବା ପାଇଁ ମୁଁ ଅନୁରୋଧ ଜଣାଉଛି ଆସନ୍ତୁ ଶୁଣିବା ଜୀବନ ପଥେ ରମାଦେବୀ ଚୌଧୁରୀ ରମାଦେବୀ ଚୌଧୁରୀ ବିଶିଷ୍ଟ ପ୍ରଶାସକ ଔପନ୍ୟାସିକ ଗୋପାଳ ଗୋପାଳ ବଲ୍ଲଭ ଦାସଙ୍କର ଅଡ଼ିଆଳ କନ୍ୟା ତେଣୁ ଗୋପାଳ ବଲ୍ଲଭଙ୍କ ପରିବାର ସହ ସେ ରହୁଥିଲେ ତାଙ୍କ ଜୀବନରେ କିପରି ଦେଶ ପ୍ରେମ ଜାଗରିତ ହେଲା ସେ କଥା ଶୁଣିବା ନିଜେ ଲେଖୁଛନ୍ତି ରମାଦେବୀ ଆମେ ମୁଜାଫରପୁରରେ ଥାଉ ରାତି ସାଢ଼େ ଆଠଟାରୁ ନଅଟା ଭିତରେ ଆମର ଖାଇବା ବେଳ ବାପା ଓ ଆମେ ଦୁଇ ଭଉଣୀ ଖାଉଥାଉ ମା ପାଖରେ ବସିଥାଏ ଗୋଟେ ଭାରି ବଡ଼ ଶବ୍ଦ ଶୁଭିଲା ଦୁଇ ଭଉଣୀ ଚମକି ପଡ଼ିଲୁ କିଛି ଜାଣିପାରିଲୁ ନାହିଁ ବାପା କହିଲେ ଏ ତ ବୋମା ଫୁଟିବା ଶବ୍ଦ ଏତିକି କହି ସେ ଏପରି ଗମ୍ଭୀର ହୋଇଗଲେ ଯେ ସେ ଦୃଶ୍ୟ ଏବେ ବି ମନେ ପଡ଼ୁଛି କିଛି ସମୟ ପରେ ଜଣେ ଚପରାସି ଆସି ଖଣ୍ଡେ ଚିଠି ଦେଲେ ବାପା ସେ ଚିଠିଟିକୁ ମନେ ମନେ ପଡ଼ି କହିଲେ କିଙ୍ଗସ୍ ସାହେବ ଚିଠି ଦେଇଛନ୍ତି କିଙ୍ଗସ୍ ଫୋର୍ଡ ସାହେବ ବାପାଙ୍କର ଭାରି ବନ୍ଧୁ ଆମେ ବାପାଙ୍କ ସାଙ୍ଗରେ ବରାବର ତାଙ୍କ ଘରକୁ ଯାଉ ତାପରେ ବାପା ମାଆ ସାଙ୍ଗରେ ବୋମା ଫୁଟିବା ସମ୍ବନ୍ଧରେ କଥାବାର୍ତ୍ତା ହେଲେ ଆମ ଘର ପାଖରେ କେତେ ଘର ବଙ୍ଗାଳୀ ଥାଆନ୍ତି ସେମାନେ ସରକାରୀ ଚାକିରିଆ ନୁହନ୍ତି ତାଙ୍କ ଭିତରେ ଯୋଗେଶ ବାବୁ ବୋଲି ଜଣେ ବଡ଼ ଓକିଲ ଥିଲେ ସେ ବଙ୍ଗାଳୀ କେତେ ଘର ସାଙ୍ଗରେ ଆମର ଭାରି ଭାବ ସେମାନେ ଆସି ବାପାଙ୍କ ସହିତ କଥାବାର୍ତ୍ତା କରନ୍ତି ତାଙ୍କ ଘରର ପିଲାମାନେ ବଙ୍ଗ ଆମର ଜନନୀ ଆମର ଆଦି ଗୀତ ବୋଲନ୍ତି ଆମେ ତାଙ୍କଠାରୁ ସେ ଗୀତ ଗୁଡ଼ିକ ଶିଖିଲୁ ଆଳୁ ଚୁଡ଼ି ଓ ବଙ୍ଗଲକ୍ଷ୍ମୀ ମିଲର ମୋଟାଲୁଗା ପିନ୍ଧିବା ଆଳୁ ପାନିଆ ବ୍ୟବହାର କରିବା ଆଦି ସବୁ ସ୍ୱଦେଶୀ ପୁରା ଦମରେ ଚାଳିଲା ଖୁଦିରାମଙ୍କର ବିଚାର ହେଲା ତାଙ୍କୁ ଫାଶୀ ହୁକୁମ ହେଲା ପ୍ରତ୍ୟେକଟି ଖବର ଆମ ଘରେ କଥାବାର୍ତ୍ତା ହୁଏ ଆମେ ଶୁଣୁ ସେତିକିବେଳେ ଅରବିନ୍ଦଙ୍କ କଥା ମୁଁ ଶୁଣିଲି ବାପା ତାଙ୍କ ବନ୍ଧୁମାନଙ୍କ ସଙ୍ଗେ ଆଲୋଚନା କରନ୍ତି କଥାବାର୍ତ୍ତାରେ ଇଂରାଜୀ ଭାଷାର ଅଧିକ ଥିଲେ ମଧ୍ୟ ଯେତିକି ତା ଭିତରେ ହିନ୍ଦୀ ବା ବଙ୍ଗଳା ଥାଏ তাকে আমি মনদ শুণু উত্তেজনার বাতরণ ভিতরে আমি থাকে দেশপ্রাই কাম করা হলে জেল যা হুয়ে ফাঁসি পাই স্বদেশী জিনিস ব্যবহার করা হুয়ে ধারণা মনে বদ্ধমূল হল সে কথা আলোচনা হে প্রশংসা করা যা ধন্য ধন্য কে তার প্রভাব মন উপরে পড়িলা যে দেশ কাম কলে এসব মিলে সপ্ত কোটি মিথিত কণ্ঠে ডাকে উচে আমার দেশ ଏ ପଦକ ସବୁବେଳେ ପାଟିରେ ରହିଯାଇଥାଏ ଅରବିନ୍ଦଙ୍କ କଥା ମଧ୍ୟ ବହୁତ ଶୁଣିବାକୁ ମିଳିଲା ସେତିକିବେଳୁ ଅରବିନ୍ଦଙ୍କ ପ୍ରଭାବ ମନରେ ଦେଶ କାମ କରିବାରେ ଛାପ ପକାଇଲା ମନେ ମନେ ତାଙ୍କ ପ୍ରତି ଭକ୍ତି ଆସିଲା ତାଙ୍କ ବିଷୟରେ ଜାଣିବାକୁ ଚେଷ୍ଟା କଲୁ ସେଇଠାରୁ ଆରମ୍ଭ ହେଲା ତାଙ୍କର ଦେଶ ପ୍ରେମ ଉଣେଇଶହ ତିରିଶ ମସିହା ଉଣେଇଶହ ତିରିଶ ମସିହାରେ ବିଲାତି ଲୁଗାପଡ଼ା କାମ ଚାଲିଥାଏ বিলাতি লুগা পোডা বিদেশী লুগা পোড়া যাওঁ ভাৰতবৰ্ষৰে মু দিন মামু ঘৰ কু ভাই ভাউজ মানুহ বিলাতি লুগা মাগিলে মোৰ ভাগ্য ভাল যে ভাউজ মানে মতে ভাল পাতি মোৰ কথা শুনান মোৰ কথা শুনি কেতে খদড় লুগা পিন্ধিলে ৰাষ্ট্ৰ ভাষা কাম যেতিয়া পণ্ডিত অনুস্ৰসাদ আৰম্ভ কলে তেতিয়া ছাত্ৰ ছাত্ৰী জুটিলে নাই ରାଷ୍ଟ୍ରଭାଷା ପଢ଼ିବାରେ ଆବଶ୍ୟକତା ବୁଝାଇ କେତେଜଣ ଭାଉଜଙ୍କୁ ହିନ୍ଦୀ ପଢ଼ିବାରେ ଛାତ୍ରୀ କଲି ମୁଁ ଯେତେବେଳେ ହରିଜନ ସେବକ ସଂଘରେ ପ୍ରାଦେଶିକ ସେକ୍ରେଟେରୀ ହେଲି ବିଚାରିଲି ବାହାରେ କହିବା ପୂର୍ବରୁ ଘରେ କରାଇବା ଉଚିତ ମାଆଙ୍କୁ କହିଲାରୁ ମାଆ କହିଲା ତୁ ହରିଜନ ସେବକ ସଂଘର ସେକ୍ରେଟେରୀ ହେଲା ଦିନୁ ମୁଁ ହରିଜନଙ୍କୁ ବାରଣ କରିବା ଛାଡ଼ିଲି ଏବଂ ମୋ ଠାକୁର ଘରେ ହରିଜନଙ୍କୁ ପ୍ରବେଶ କରାଇ ମୋ କାମ ସାରିଛି ମାମୁଁ ଘରେ ବଡ଼ମାଇ তেতিয়াহ'লে মৰি যাইছিল সানমাই তৎপূৰ্বুৰু মৰি যাইছিলে মঝি মাই ঘৰৰ মুৰবী মূতা মাই দুজিলা চুজিলা লোকে চানমাই মোৰ কথা মানু ন ভাউজ মানে হৰিজনৰ ছুঁ কথাটো ডৰিলে তেবে সেনে ব্যক্তিগত ভাৱে ছুঁ ছুই বাৰণ ছাড়িলে সেই পিলাংৰ কাম আদি হৰিজনৰ হাতৰে কৰিয়া মাই অধিকৃতানক হৰিজনৰ প্ৰৱেশ নিষধ ৰ তে হৰিজনৰ সেৱা কথা কিপৰিছে আৰম্ভ কৰি দেখোন মোৰ পঢ়িব নেবাপাই ভাই অ ভাউজনে বিলাতি লুগা আনি গদা কলে এনে বহুত লোক হৈ থাকো বহুত এটা মামু খাই ঘৰক আপীকৃত লুগা কুকি আশ্চৰ্য হৈ ক'লে এতিয়াই লুগা ক' একেৰে ধোবা ঘৰ কুকুৰা যাব ধোবা নেব কেমি অচিবমি পিলা ভিতৰত কিদিল বেল অপা মাগিব সেই লুগা দেখিছা পাৰ সেই বিলাতি লুগা পঢ়িব নেবে বুলি মামুটি স্তব্ধ হৈ কি ৰ মতে ক'লে তুমি এই কণ কৰো ଏତେ ଗୁଡ଼ାଏ ଲୁଗା ଅଖାରଣରେ ଯେ ପଡ଼ିଦେବ ଫଳ କ'ଣ ପାଇବ ମାମୁଁ ମୋତେ ତାଙ୍କର ଯଥାସାଧ୍ୟ ଗେହ୍ଲା ଓ ଆଦର କରୁଥିଲେ ମଧ୍ୟ ମୁଁ ତାଙ୍କ କଥା ତାଙ୍କୁ କଥା କହିବାକୁ ଡରୁଥିଲି ମାମୁଁ ଯେତେବେଳେ ଗମ୍ଭୀର ସ୍ୱରରେ ମୋତେ ଏପରି କହିଲେ ମୁଁ ତାଙ୍କୁ କ'ଣ ଜବାବ ଦେବି ମୁଁ କହିଲି ଫଳ ଭଗବାନଙ୍କ ହାତରେ ମୋ ଠାରୁ ଏତିକି ଶୁଣି ମୋ ପିଠି ଆଉସି ପକେଇ ମାମୁଁ କହିଲେ ତୁ ତ ମୋତେ ଆଚ୍ଛା ଶିକ୍ଷା ଦେଲୁ ହଉ ଲୁଗା ନେଇଯା ତୋ କାମ ତୁ କର ଅନ୍ୟମାନଙ୍କ ମୁର ବି ପରି ମୋର ମୁରବି ମୁଁ କଂଗ୍ରେସ କାମ କଲାବେଳେ ମୋତେ କେହି ତୁଚ୍ଛ ତାତ୍ସଲ୍ୟ କରି କେବେ କହୁନଥିଲେ ଅଧିକନ୍ତୁ ମୁଁ ଯେ ଭଲ କାମ କରୁଛି ଏକଥା ବୁଝିଲା ପରି ମୋ ସହିତ ସେମାନେ ବ୍ୟବହାର କରୁଥିଲେ ଉଣେଇଶହ କୋଡ଼ିଏରେ ବରି ବନ୍ୟା ପରେ ଯେତେବେଳେ ଚାକିରି ଛାଡ଼ିବାର ପ୍ରଶ୍ନ ତାଙ୍କ ମନରେ ଗୋପବନ୍ଧୁ ଚୌନ୍ଦୀଙ୍କର ଉଠିଲା ସେତେବେଳେ ଚିଠି ଲେଖି ବଡ଼ ମାମୁଁଙ୍କ ମତ ନିଆଗଲା মামু জবাবি তুই যে কারণে চাকরি ছাড়াই বা কথা ভাবুছু সে মোটর আপ অন্য পরামর্শ দেবার কিছু নাই কারণ মুকি কর মর্মে মর্মে বুঝিছি যে চাকরি কলা লোকর কদাপি আত্মোন্নতি হব না তু যদি বিজি তু যদি বুঝি বিচারি চাকরি ছাড়ি প্রস্তুত হবু তো মু তে কদাপি বাধা দেবি না বরং তোর সাকতার খুশি হবি এইপরি ভাবে গোপবন্ধু চৌধুরী চাকরি ছাড়ি লে এবং দুহে যাক ଗୋପବନ୍ଧୁ ଚୌଧୁରୀ ଏବଂ ରମା ଦେବୀ ଯୋଗ ଦେଲେ ସ୍ଵାଧୀନତା ସଂଗ୍ରାମରେ ଉଣେଇଶହ ଏକୋଇଶ ମସିହା ଫଗୁଣ ମାସ ହେଲା ଶିବରାତ୍ରୀ ପରଦିନ ଶ୍ୱଶୁରଙ୍କ ଶ୍ରାଦ୍ଧ ଦିବସ ଉମାଚରଣ ଦାସ ମଧ୍ୟ ସେତେବେଳେ ବରଗଡ଼ରେ ଥାନ୍ତି ଉମାଚରଣ ବାବୁ ଆମ ଘରେ ରହୁଥିବାରୁ উমকান্ত মহাপ্র শলা সে যেপর রসিক সেইপর স্নেহী গোপবাবু ও তা বন্ধুত্ব খুব জমি থাকে কিন্তু গোপবাবু চাকি ছাড়া কথাকুক কাহু নজ নিজ নিজ মনকু প্রস্তুত করুঁত ও অভ্যাসে পরিবর্তন করু শিবরাত্রি দুই দিন পূর্ব কটকরে পঁচলে বাপাঙ্ শ্রাধ দিন শ্রাধ দিন ইস্তফা দেওয়ার কথা ভাবু থাকে সেদিন দেবে কি আপেদিন পরে দেবে মতে সে কথা পচারলে কহিলি চাকরি ছাড়ি দেওয়া স্থির হল তো ছাড়দেব ভালো চাকরি দিলে তুমি কে কিছু কবে মু ভালো করে জাঁে সবু বাক্যবাণ মতে নীরবরে হজম করা পড়বে বলে মুিক লাভ কোণ বেশি দিন অনিশ্চিত অবস্থায় রইা ঠিক হব না যা করি বলে স্থির কল তা সারে দা ভালো তাপরে যা আবার হব রমা দেবী পরামর্শ গোপবন্ধু চৌধুরী চাকরি ছাড়ি দিলে। ଦୋଳ ପୂର୍ଣ୍ଣିମା ଦିନ ଗାନ୍ଧୀ କଟକ ଆସିଲେ ଆନନ୍ଦ ଉତ୍ସାହରେ ସେଦିନ ସମସ୍ତଙ୍କ ମନ ମନ ଭରପୁର କାମ ଏତେ ଲାଗିଥାଏ ଯେ କଥା କାହାକୁ ବି କହିବାକୁ ବେଳ ନାହିଁ କାର୍ଯ୍ୟ ନିଘଣ୍ଟ ସ୍ଥିର ହେଲା ବିନୋଦ ବିହାରୀରେ ମହିଳା ସଭା ହେବ ଦିନ ଦୁଇଟା ବେଳେ ମହିଳା ସଭା ହେବ ବୋଲି ପ୍ରଚାର ହୋଇଥାଏ ମହିଳା ସଭାକୁ ମୁଁ ଯିବି ବୋଲି ଧରି ନେଇ ମା କହିଲେ ଚଞ୍ଚଳ କାମ ସାରିଦେ ପିଲାଙ୍କୁ ମୁଁ ରଖିବି ତୁ ସଭାକୁ ଯିବୁ ସନ୍ଧ୍ୟାବେଳେ ନଈବାଲିରେ ସଭା ହେବ ସେ ସଭାକୁ ନଗଲେ ମଧ୍ୟ ବନ୍ଧ ଉପରେ ବସି ବକ୍ତୃତା ଶୁଣିବା ପାଇଁ ଯେ ମୁଁ ଚାହିଁବି ସେ କଥା ସେ ଅନୁମାନ କରି ସନ୍ଧ୍ୟାବେଳେ ରୋଷେଇ କାମର ଝଟ ଯେପରି ନ ରହିବ ସେ କଥାକୁ ଲକ୍ଷ୍ୟ କରି କାମ ସରିଦେବାକୁ କହିଲେ ମୁଁ ବାରଟା ବେଳକୁ ବିନୋଦ ବିହାରୀକୁ ଗଲି ଦେବୀ ମଣ୍ଡପ ସଫା ହେଇ ସେଥିରେ ଶତରଞ୍ଜୀ ପରା ହୋଇଥାଏ ସଭାରେ ଗୋଟିଏ ଗୀତ ବୋଲା ହେଲେ ଭଲ ହୁଅନ୍ତା ବୋଲି ମୋର ମନେ ହେଲା ଏମିତି ଭାବୁ ଭାବୁ ଅଧ୍ୟାପକ ମୋହିନମୋହନ ସେନାପତିଙ୍କ ସ୍ତ୍ରୀ ଆସି ପହଞ୍ଚିଲେ সেই মোৰ ভাৰিচাং তীত বলা হ'ব কথা কয় সেই ৰাজি হলে মাত্ৰ তৰ গোটেই হাৰমোনিয়ৰকাৰ বেলেতো অলপ অঁ বিনোদ বিহাৰী হতা ভিতৰত হোমৱতী দেৱী ৰো থাকে সেই কথা শুনি চাগে চাঙে হাৰমোনিয়ে অদে গান্ধীজী সভা আচাৰ বেলেগ যোন পাক পাখু তহঁ বায়ুমণ্ডল শান্ত আৰু গম্ভীৰ হ'ত থাকে আমি স্ত্ৰীলোক প্ৰায় চিছজি হৈ বসিগলো বাহাৰি নানা ধ্বনি সোণ গলা গান্ধীজী কস্তুৰ দেৱদাস গান্ধী আছিলে ଆଉ କିଏ କିଏ ମଧ୍ୟ ଆସିଲେ ଗାନ୍ଧିଜୀ ଅଳ୍ପ ଦୁଇ ଚାରିପଦ କଥା କହିଲେ ତା ଭିତରେ ଗହଣା ଛାଡ଼ିବା ଓ ତାଙ୍କୁ ତାହା ଦାନ ଦେବା କଥା ମଧ୍ୟ ଥିଲା ମୁଦି କାନଫୁଲ ପ୍ରଭୃତି ଛୋଟ ଛୋଟ ଗହଣା କେତେଜଣ ଦେଲେ କିଛି ଟଙ୍କା ମଧ୍ୟ ଦେଲେ ମୁଁ ସତ୍ୟାଭାମାପୁର ଦନ୍ଥଡ଼ା ପଥରକୁଣ୍ଡି ଲଙ୍ଗା ଅରଟରେ କାଟିଥିବା ସୂତାରୁ ମୋଡ଼ାଟିଏ ନେଇ ଯାଇଥିଲି ମୁଁ କାଳେ ଗହଣା ଦେଇଦେବି ଏହି ଆଶଙ୍କାରେ ମା ମୋତେ କହିଥିଲେ ସେ ଗହଣା ମାଗିଲେ କ'ଣ ହେଲା ତୁ ଦେହରୁ କାଢ଼ି ଗହଣା କିଛି ଦେବୁ ନାହିଁ ମୁଁ ତାଙ୍କର ସବୁ କଥାକୁ ଯେପରି ମାନେ ଏ କଥାଟି ମଧ୍ୟ ମାନେ ଗହଣା ଦେଲି ନାହିଁ ଅନ୍ୟମାନେ ଟଙ୍କା ଓ ଗହଣା ଦେଲେ ମୁଁ ସୂତା ମୋଡ଼ାଟିଏ ତାଙ୍କ ହାତକୁ ଦେଲାରୁ ସେ ମୋ ଆଡ଼କୁ ଟିକେ ଚାହିଁଲେ ସେ ଚାହାଣୀରେ କଣ ଥିଲା କିଏ ଜାଣି ଆଜି ମଧ୍ୟ ତାକୁ ମନେ ପକାଉଛି ମୁଁ ତ ଗାନ୍ଧୀକୁ ଦେଖିଲି ମାଆଙ୍କର ମଧ୍ୟ ଦେଖିବାର ଇଚ୍ଛା ମାତ୍ର ସେ ପ୍ରକାଶ କରୁନାହାନ୍ତି ସଭା ସଭାବେଳେ ନଈ କୂଳରେ ବସି ଶୁଣିବା ପାଇଁ ମୋ ସାଙ୍ଗରେ ବାମି ଦିଦିଙ୍କୁ ନ ପଠାଇ ମାଆ ନିଜେ ମୋ ସାଙ୍ଗରେ କାଠ ଯୋଡ଼ି କୂଳ ବନ୍ଧ ପାଖକୁ ଆସିଲେ ସେତେବେଳେ ମାଇକ୍ ନଥାଏ ତେଣୁ ଗାନ୍ଧିଜୀ ଓ କସ୍ତୁରାଙ୍କୁ ଦେଖିବା ବାସନା ଚରିତାର୍ଥ କରି ଘରକୁ ଫେରିଲି ଅପ୍ରିଲ ଛଅ ତାରିଖରୁ ତେର ତାରିଖ ପର୍ଯ୍ୟନ୍ତ ଜାତୀୟ ସପ୍ତାହ ପାଳନ କରାଯିବା କଥା ଦିନଯାକ ଉପାସ ରହି ସନ୍ଧ୍ୟାବେଳକୁ ଖିଆହବ ଦୋକାନ ବଜାର ବନ୍ଦ ରହିବ ଏସବୁ ତ ଆଗରୁ ଶୁଣାନଥିଲା ସମସ୍ତଙ୍କୁ ନୂଆ ଲାଗୁଥାଏ କର୍ମୀମାନେ ବୁଝେଇ ସୁଝେଇ ଦୋକାନ ବଜାର ବନ୍ଦ କରାଇଲେ ହରତାଳ ଭଲ ହେଲା ମୁଁ ଓ ଗୋପବାବୁ ଉପାସ କଲୁ ମାଆଙ୍କୁ ଅଡ଼ୁଆ ଲାଗୁଥାଏ ସେ ଉପବାସ କରୁଛନ୍ତି ମାତ୍ର ଅରୁଆ ଅସୁନା ବାରଣ ନାହିଁ ଉପାସ ପରେ ନିତିଦିନିଆ ଖାଦ୍ୟ ଖାଇବ ପୂଜାପାଠ କିଛି ନାହିଁ ଇତ୍ୟାଦି ମାଆଙ୍କୁ ଯେତିକି ଅଡ଼ୁଆ ଲାଗୁଥାଏ ମୋତେ ସେତିକି ଭଲ ଲାଗୁଥାଏ ଯେ ଉପାସ କରି ଖାଇଲୁ ଭୋଗ ତିଆରି ଆଦିରେ ଝାମେଲା କିଛି ନାହିଁ ଆମ ଉପାସ ଯୋଗୁଁ ଅନ୍ୟମାନଙ୍କର ସଂଶୟ ଭାବ ନାହିଁ ଯେ କ'ଣ କେଉଁଠି ଅରୁଆ ଅସୁନା ବାରଣରେ ଉଣାଥିଲେ ତାକୁ ଗାଳି ଖାଇବାକୁ ହେବ ଆମର ଉପାସ ଯୋଗୁଁ କାହାରି ମନରେ କୌଣସି ଉଦ୍ବେଗ ନାହିଁ ଏହା ହିଁ ମୋତେ ଶାନ୍ତି ଲାଗିଲା ସେଦିନ ମୁଁ ଅନେକ ସମୟ ଧରି ସୂତା କାଟିଲି ବଳଣା ଓ ଅରଟ ଖରାପ ମୋତେ ବି ଭଲ କାଟି ଆସେନି ବୋଲି ସୂତାର ପରିଣାମ ଅଳ୍ପ ହେଲା ସୂତା କଟା ଓ ଖଦୀ ବିଷୟରେ ବକ୍ତୃତା ଚାରିଆଡେ ଖୁବ୍ ହେଉଥାଏ ମାତ୍ର ଖଦଟ ଲୁଗାର ଦେଖା ନାହିଁ ସୂତା କଟା ବିଷୟରେ କାହାରି ଧାରଣା ନାହିଁ ପୁରୀ ଜିଲ୍ଲା ନୟାଗଡ଼ର ଲୋକେ କପା କରୁଥିଲେ ସୂତା କଟା ଓ ଲୁଗା ବୁଣା ହଉଥିଲା बिहति लुगा पिन्धा हुन मै सईमास जुन मासे खदडलुङा पिन्धि से प्रथमे केव खदडा पिन्धे नै मसहा मे जुन मासर से खदडलुगा पिन्धा केते खोजाखोजी हु नयगढरु दुईटी दो धोति ओ अप्प कलिधडी दुईटी शाढी आसलासार बयाालिस इन्च ओ लम्ब नहात ତା'ଠାରୁ ବେଶୀ ଲମ୍ବ ଓସାର ଶାଢ଼ୀ ଆଉ ମିଳିଲାନି ସେ ଶାଢ଼ୀ ଦୁଇଟି ଅତି ମୋଟା ସୂତା ଅର୍ଥାତ୍ ନଅ ଦଶ ନମ୍ବର ସୂତାରେ ଥିଲା ମୁଁ ତାକୁ ପିନ୍ଧିଲି ଲମ୍ବ ଓଷାରରେ ମୋତେ ପାଉନଥିବା ଶାଢ଼ୀ ପିନ୍ଧିବା ଦେଖି କେହି ହସିଲେ ଥଟ୍ଟା କଲେ କେହି କେହି ଖୁସି ହେଲେ ମୁଁ ନିଷ୍ଠା ଦେଖି କେହି କେହି ଦୁଃଖ ଅତ୍ୟନ୍ତ ଦୁଃଖ ପ୍ରକାଶ କଲେ ତାପରେ ମୁଁ ଖଦଡ଼ ଶାଢ଼ୀ ପାଇଲି ଓ ପିନ୍ଧିଲି ମୋଟ ମୋଟ ବା ଧଡ଼ିର କୌଣସି ବାସବିଚାର ନ ରଖି ଲମ୍ବ ଓସାର ପ୍ରତି ଦୃଷ୍ଟି ନ ଦେଇ ଖଦଡ଼ ପିନ୍ଧିବା କଥା ପିନ୍ଧିଲି ଉଣେଇଶହ ଏକୋଇଶରେ ଅସହଯୋଗ ଆନ୍ଦୋଳନରେ ହାୱାରେ ସେ ଆଠଗଡ଼ ଛାଡ଼ି ଗୋପବାବୁ ପ୍ରଭୁଧୁଙ୍କୁ ଯୋଗ ଦେଲେ ସେ ଭାରି ତେଜସ୍ୱୀ ଅଳକାଶ୍ରମ ପାଇଁ ଚାନ୍ଦା ସଂଗ୍ରହ କାମରେ ସେ ଓ ପ୍ରାଣକୃଷ୍ଣ ପଢ଼ିହାରି ଥିଲେ ମୁଖ୍ୟ ଚାନ୍ଦା ସଂଗ୍ରହ ସଙ୍ଗରେ ସଭା ମଧ୍ୟ ହେଉଥାଏ ବାବାଜୀ ରାମଦାସ ଅଜସ୍ୱିନୀ ଭାଷାରେ ବକ୍ତୃତା ମଧ୍ୟ ଦେଇପାରନ୍ତି ବିଷୟ ତ ଥିଲା ରାଉଲଟ ଆଇନ ଜାଲିଆନାବାଗ ହତ୍ୟାକାଣ୍ଡ ବିଦେଶୀ ବର୍ଜନ ଓ ଘରେ ଯେଉଁ ବିଦେଶୀ ଲୁଗା ଅଛି ତାକୁ ପଡ଼ିବା ବିଦେଶୀ ଲୁଗା ପୋଡ଼ିବା କାମଟା କଟକ ସହରରେ ଭଲ ହେଉଥାଏ ନଈବାଲିରେ ସଭା ବ୍ରିଟିଶ ସରକାରଙ୍କ ଅତ୍ୟାଚାର ବର୍ଣ୍ଣନା ତା'ପରେ ବିଲାତି ଲୁଗା ପୋଡ଼ିବାକୁ ଆହ୍ୱାନ ଲୋକେ ଦେହର କୁର୍ତ୍ତା ଚାଦର କାଢ଼ି ନିଆଁକୁ ଫିଙ୍ଗି ଦିଅନ୍ତି ସ୍ବେଚ୍ଛାସେବକମାନେ ଦଳ ଦଳ ହୋଇ ଘର ଘର ବୁଲି ପୋଡ଼ିବା ପାଇଁ ବିଲାତି ଲୁଗା ସଂଗ୍ରହ କରନ୍ତି ଅଳକାଶ୍ରମରେ ସୂତା କଟା ଚାଲିଲା ଲୁଗାପୁଣା ମଧ୍ୟ ଚାଲିଲା ସେଠି ଲୁଗାପଣା ଚାଲିଲାଠୁ ମୋର ଲୁଗାର ଅଭାବ ରହିଲାନାହିଁ ଯେଉଁ ଶାଢ଼ୀ ଥାନ ଅତି ଖରାପ ଅର୍ଥାତ୍ ଯାହାକୁ କେହି ନେବେ ନାହିଁ ତାହା ମୋ ପାଖକୁ ଆସେ ଧୀରେ ଧୀରେ ସମସ୍ତେ ଖଦିଧାରୀ ହେବାକୁ ଲାଗିଲେ ପିଲାଙ୍କ କର୍ତ୍ତା ସବୁ ଖଦଡ଼ ହେଲା ସେଇ ମୋଟା ଖଦଡ଼ ଧୋତି ମା ମଧ୍ୟ ପିନ୍ଧିଲେ ଚାକର ଚାକିରି ଖଦଡ଼ ଧୋତି ଦେଲି କେବଳ ଧାଇ ପିନ୍ଧିଲେ ନାହିଁ ସେ ଅତ୍ୟନ୍ତ ବୁଢ଼ୀ ହୋଇଥିଲେ କହିଲେ ମୁଁ ଟେକି ପାରିବି ନାହିଁ ଧାଇ ବ୍ୟସ୍ତ ହୋଇ କଲେ ମୋ ଲୁଗା ସେ ଧୋଇ ଚିପୁଡ଼ି ପାରୁନାହାନ୍ତି ସେଇଦିନ ମୁଁ ନିଜ ହାତରେ ଲୁଗା ଧୋଇବା ଅଭ୍ୟାସ କଲି ଆନ୍ଦୋଳନରେ ଯୋଗଦେବାର ଆନ୍ଦୋଳନର ଧାସ ଉଣେଇଶହ ବାଇଶରେ ଆଇନ ଅମାନ୍ୟ ଅନୁସନ୍ଧାନ କମିଟି ଓଡ଼ିଶାକୁ ଆସିଲେ ପଣ୍ଡିତ ମୋତିଲାଲ ନେହେରୁ ସେ କମିଟିର ସଭ୍ୟ ଥିଲେ ସେମାନେ ଯେ କାଇଦା ଦ୍ୱରସ୍ଥ ଭାବରେ ତଦନ୍ତ କରିବେ ସବୁ କଥା ଟିକି ନିକି ପଚାରିବେ ଏହା ଆମ କର୍ମୀଙ୍କ କଳ୍ପନାରେ ନଥିଲା କମିଟି ମେମ୍ବରମାନେ ବିଶେଷ କରି ପଣ୍ଡିତ ମୋତିଲାଲ ନେହେରୁ ତ ଆମ ସ୍ୱରାଜ ଆଶ୍ରମ ଦେଖି କାବା ହେଲାପରି କୁଆଡ଼େ ଲାଗିଲା ଏପରି ଘରେ ସେ ତାଙ୍କୁ ରହିବାକୁ ହେବ ତାହା ତାଙ୍କ କଳ୍ପନାର ଅତୀତ ପରି ଜଣାଗଲା ସ୍ୱରାଜ ଆଶ୍ରମରେ ସେମାନେ ରହିଲେ ମାତ୍ର ଖିଆ ପିଆ ଗଣେଶଲାଲ ପଣ୍ଡିତଙ୍କ ଘରେ ହେଲା ଦିନେ ଉମାକାନ୍ତ ବାବୁ ଅଫିସକୁ ଆସି ଖବର ଦେଲେ ଯେ ଗାନ୍ଧିଜୀ ଧରା ହୋଇଗଲେ ଏ ଦୁଇ ଭାଇ ଘରେ ନଥିଲେ ମୋ ମନ ତ ଆକୁଳ ହୋଇ ଉଠିଲା ମୁଁ ଦେଖିଲି ଉମାକାନ୍ତ ବାବୁଙ୍କ ଘରର ସମସ୍ତ ଓ ତାଙ୍କ ପାଖକୁ ଯେଉଁମାନେ ବୁଲି ଆସିଲେ ସମସ୍ତଙ୍କ ଭିତରେ ବ୍ୟସ୍ତତା ଏତେ ବଡ଼ ଆନ୍ଦୋଳନ ଚାଲିବ କିପରି ଏହି କଥା ସବୁରି ମୁହଁରେ ତା ପୂର୍ବରୁ ଚୌରି ଚୌରାର ଘଟଣା ସେତେବେଳେ ସବୁ ଦୋଷ ଗାନ୍ଧିଜୀ ନିଜ ମୁଣ୍ଡକୁ ନେବାରୁ ଏବଂ ଆନ୍ଦୋଳନକୁ ଜୋରସୋରରେ ଚଳାଇବା ପାଇଁ ଲୋକଙ୍କ ମନ ପ୍ରସ୍ତୁତ ହୁଏ ନାହିଁ ଏ କଥା ଘୋଷଣା କରିଦେବାରୁ ଗାନ୍ଧିଜୀଙ୍କ ପ୍ରତି ଲୋକଙ୍କର ଶ୍ରଦ୍ଧା ବହୁତ ବଢ଼ିଯାଇଥିଲା ଉତ୍କଳ ଗୌରବ ଓ ମଧୁସୂଦନ ମୋହରୁ ଶୁଣିବାକୁ ମିଳିଲା ନିଜ ଭୁଲ ବା ଦୋଷ ସ୍ୱୀକାର କଲେ ସେ ଜଣେ ମହାନ ବ୍ୟକ୍ତି ସାମାନ୍ୟ ବ୍ୟକ୍ତିର କଥା ଏ ନୁହେଁ ଗାନ୍ଧିଜୀ ଗିରଫ ହେବା କଥା ବ୍ୟସ୍ତତା ସୃଷ୍ଟି କରିଥିଲା ତାଙ୍କୁ ଛଅ ବର୍ଷ ଜେଲ୍ ଦଣ୍ଡ ହେବା କଥା ଆଚମ୍ବିତ କଲା ଏତେ ଦୀର୍ଘଦିନ ଧରି ସେ ଜେଲ୍ ଭୋଗିବେ ଆନ୍ଦୋଳନ ବନ୍ଦ କରିବା ପାଇଁ ସରକାରଙ୍କର ଏ ଗୋଟିଏ ଫିକର ଇତ୍ୟାଦି ଭିନ୍ନ ଭିନ୍ନ ବିଚାରର ଲୋକେ ଭିନ୍ନ ଭିନ୍ନ କଥା କହିଲେ କିଛି କାଳ ପରେ ପୁଣି ଦିନେ ଉମାକାନ୍ତ ବାବୁଙ୍କ ଅଫିସରୁ ଫେରି ଖବର ଦେଲେ ଯେ ଗାନ୍ଧିଜୀଙ୍କ ପେଟରେ ଆପେଣ୍ଡାଇଷ୍ଟ ଜଣାଯିବାରୁ ତାଙ୍କୁ ସଙ୍ଗେ ସଙ୍ଗେ ଅପରେସନ୍ କରିବା ପାଇଁ ପଠାଇ ଦିଆଗଲା ଯେଉଁ ଲୋକଟି ବ୍ରିଟିଶ ସରକାର ବିରୋଧରେ ଅସହଯୋଗ ଚଳାଉଛନ୍ତି ତାଙ୍କୁ ଜେଲ୍ରୁ ମୁକ୍ତି କରିବା କଥା ମଧ୍ୟ ନୂଆ ଲାଗିଲା ମାତ୍ର ଏ ଆନ୍ଦୋଳନ ଯେ ବ୍ରିଟିଶ ସରକାରକୁ ହଲଚଲ୍ କରିଦେଲା ଏ ବିଶ୍ୱାସ ମନରେ ଆସୁନଥାଏ ଉଣେଇଶହ ଅଠେଇଶ ମସିହା ମାସରେ କଂଗ୍ରେସର ବାର୍ଷିକ ଅଧିବେଶନରେ ଯୋଗ ଦେବାକୁ କଲିକତା ଗଲି ଉଣେଇଶହ ଅଠେଇଶ ଡିସେମ୍ବର ମାସରେ କଂଗ୍ରେସର ବାର୍ଷିକ ଅଧିବେଶନରେ ଯୋଗ ଦେବାକୁ କଲିକତା ଗଲି ପୂର୍ବରୁ ଗୟା କଂଗ୍ରେସରେ ଯୋଗ ଦେଇଥିଲି ମାତ୍ର ଏଥରର ବ୍ୟବସ୍ଥା ଆଡ଼ମ୍ବରରେ ଗୟା କଂଗ୍ରେସରେ ନଥିଲା ସୁବାସ ବୋଷ ପୋଷାକ ପିନ୍ଧି ଘୋଡ଼ାରେ ଚଢ଼ି କଂଗ୍ରେସ ଛାଉଣିରେ ବୁଲି ତତ୍ତ୍ୱାବଧାନ କରୁଥାନ୍ତି ପାଇଖାନା ପ୍ରଭୃତିର ବ୍ୟବସ୍ଥା ଭଲ ହୋଇଥିଲା ଗୟା କଂଗ୍ରେସରେ ଚିତ୍ତରଞ୍ଜନ ଦାସଙ୍କୁ ଦେଖିଥିଲି ଏବଂ ତାଙ୍କ ପତ୍ନୀ ବାସନ୍ତୀ ଦେବୀଙ୍କ ସହିତ ଅଳ୍ପ ପରିଚୟ ହୋଇଥିଲା କଲିକତା କଂଗ୍ରେସରେ ଚିତ୍ତରଞ୍ଜନ ଦାସ ନଥିବା କଥା ଅନେକଙ୍କୁ ବିମର୍ଶ କରିଥିଲା ଓଡ଼ିଶାରୁ କେତେଜଣ ମହିଳା ପ୍ରତିନିଧି ଆସିଥିଲେ ତା ଭିତରେ ଜାହ୍ନବୀ ଦେବୀ କୋକିଳ ଦେବୀ ସରଳା ଦେବୀ ସରୋଜିନୀ ଚୌଧୁରୀ ରମାମଣି ପ୍ରଭୃତି ପ୍ରଧାନ ଥିଲେ ସେଠାରେ ମହିଳାମାନଙ୍କର ସଭା ହେଲା ନେଲି ସେନଗୁପ୍ତାଙ୍କୁ ଦେଖିବାର ସୁଯୋଗ ପାଇଲି କଂଗ୍ରେସରେ ଯୋଗ ଦେଇଥିବା କେତେକ ଭଦ୍ର ମହିଳାଙ୍କ ସାଙ୍ଗରେ ଆଳାପ ପରିଚୟ ହେଲା ତାଙ୍କ ଭିତରୁ କେତେଜଣ ସଂଗଠନ କାମ କିଛି କିଛି କରୁଥିବା ଶୁଣିଲି ମାତ୍ର କଂଗ୍ରେସରେ କାମ କରୁଥିବା କଥା ମାତ୍ର ଦୁଇ ତିନି ଜଣଙ୍କ ଭିତରୁ ଶୁଣିଲି ଏବଂ ସେଇ ଦୁଇ ତିନି ଜଣ ମହିଳା ଖଦି ପିନ୍ଧିଥିଲେ କଲିକତା କଂଗ୍ରେସରୁ ଫେରି ସାକ୍ଷୀ ଗୋପାଳ କାଦୁଆ ଆଶ୍ରମକୁ ଗଲି କାଦୁଆ ଆଶ୍ରମରେ ସେତେବେଳେ ସୁନାମଣି ଦେବୀ ଶ୍ରୀମତୀ ନାନୀ ଓ ଅନ୍ନପୂର୍ଣ୍ଣା ସାହୁ ରହୁଥିଲେ ସେମାନଙ୍କ ସହିତ ଆଳାପ ହେଲା କିଛି ଦିନ ପରେ ସୁନାମଣି ଦେବୀ ଅର୍ଣ୍ଣପୂର୍ଣ୍ଣା ସାହୁ ସାବରମତୀ ଆଶ୍ରମକୁ ଗଲେ କଟକ ଛାଡ଼ି ଆମର ଅଳକା ଆଶ୍ରମରେ ରହିବା କଥା ହେଲା ଆମ ସାଙ୍ଗରେ ଶାଶୁ ମଧ୍ୟ ଯିବେ ସେଠାରେ ମାଟି ଘର ସେ କିପରି ସେ ଘରେ ରହିବେ ଚଳିବେ ତାହା ହେଲା ପ୍ରଶ୍ନ ଶାଶୁ ଏସବୁ ଅସୁବିଧା କଥା ଶୁଣି କହିଲେ ମୁଁ ତ କଟକ ଆସିବା ପୂର୍ବରୁ ମାଟି ଘରେ ଚଳୁଥିଲି ଏବେ ଚଳିବି ନାହିଁ କେମିତି ଦେଖନ୍ତୁ ଶାଶୁ ମଧ୍ୟ ସହଯୋଗ କରୁଛନ୍ତି ଅଳକାଶ୍ରମରେ ଖଦି ସଂଘ ପକ୍ଷରୁ ଖଦ କାମ ହେଉଥିଲା ଭିକାରୀ ଚରଣ ପଟ୍ଟନାୟକ କୃଷ୍ଣପଲ୍ଲଭ ଘୋଷ ପ୍ରଭୁତି ସେହି ସଂଘର ସଭ୍ୟ ଥିଲେ ବିଶ୍ୱନାଥ ପରିଡ଼ା ଓ ଅକ୍ର ଦାସ କର୍ମୀ ଭାବରେ କାମ କରୁଥିଲେ ପାଖ ଆଖ ଗାଁର ଲୋକମାନେ ହାଟପାଣି ଦିନ ସୂତା ଆଣନ୍ତି ସୂତା ଦେଇ କଟାମଜୁରି ଓ ତୁଳା ନିଅନ୍ତି ସେ ସୂତାକୁ ତନ୍ତୀମାନେ ପୁଣି ଲୁଗା ଦେଇ ଯାଆନ୍ତି ଉଣେଇଶହ ତିରିଶ ମସିହା ଜାନୁଆରୀ ମାସ ଲାହୋର କଂଗ୍ରେସ ଅଧିବେଶନରେ ଗୃହୀତ ହୋଇଥିବା ପୂର୍ଣ୍ଣ ସ୍ୱରାଜ୍ୟ ଘୋଷଣାପତ୍ର ବ୍ୟାପକ ପ୍ରଚାର କରାଯିବାର ଚେଷ୍ଟା ଚାଲିଥାଏ କିପରି ବହୁ ସଂଖ୍ୟାରେ ସ୍ଥାନ ବହୁ ସଂଖ୍ୟକ ସ୍ଥାନରେ ସଭା ହେବ ଏବଂ ସେ ଘୋଷଣାପତ୍ରରେ ସେ ସଭାରେ ପାଠ କରାଯିବ କ'ଣ ପଢ଼ିବେ ଓ ସଭାର ଉପସ୍ଥିତ ଥିବା ଲୋକମାନଙ୍କୁ ଦୋହରାଇ କହିବେ ଏଥିପାଇଁ ବିରାଟ ଆୟୋଜନ ଚାଲିଥାଏ ଘୋଷଣାପତ୍ର ପଢ଼ାଇବା ପାଇଁ ଧାର୍ଯ୍ୟ ହୋଇଥିବା ନିର୍ଦ୍ଦିଷ୍ଟ ଦିନ ଜାନୁଆରୀ ଛବିଶ ତାରିଖ ଉପସ୍ଥିତ ହେଲା କଟକ ସହର କାର୍ଯ୍ୟକ୍ରମରେ ସକାଳେ ପତାକା ଉତ୍ତୋଳନ ସନ୍ଧ୍ୟା ପାଞ୍ଚଟା ବେଳେ ଘୋଷଣାପତ୍ର ପାଠ କରାବର କାର୍ଯ୍ୟକ୍ରମ ରଖାଯାଇଥିଲା ସକାଳେ ପତାକା ଉତ୍ତୋଳନ କାର୍ଯ୍ୟ ହେଲା ସନ୍ଧ୍ୟାବେଳେ ଟାଉନ୍ ହଲ୍ରେ ସଭା ହେବ ବୋଲି ସହରରେ ପ୍ରଚାରପତ୍ର ବଣ୍ଟା ହୋଇଥିଲା ସନ୍ଧ୍ୟାବେଳେ ଟାଉନ ହଲ୍ ରେ ମାତ୍ର ସନ୍ଧ୍ୟା ପାଞ୍ଚଟା ବେଳେ ଟାଉନ୍ ହଲ୍ରେ ସଭା କରିବାକୁ ସରକାରଙ୍କ ପକ୍ଷରୁ ଅନୁମତି ନ ଦିଆଯାଉ ତାହା ଆମ ନଈକୂଳ ଘର ହତା ଭିତରେ କରାଗଲା ସରକାରଙ୍କ ପକ୍ଷରୁ ଟାଉନ ହଲ୍ରେ ସଭା କରିବାକୁ ଦିଆଗଲା ନାହିଁ ଏକଥା ସଙ୍ଗେ ସଙ୍ଗେ ପ୍ରଚାରିତ ହୋଇଗଲା ଲୋକଙ୍କ ଉତ୍ସାହ ବଢ଼ିଗଲା ଡକାଡ଼କି ହୋଇ ବହୁତ ଲୋକ ସଭାରେ ପହଞ୍ଚିଲେ ହତା ଭିତରେ ସ୍ଥାନ ନ ହେବାରୁ ଘର ଛାତ ଉପରେ ପାଚେରୀ ନଈବନ୍ଧ ଉପରେ ବସି ଘୋଷଣା ପତ୍ରକୁ ଦୋହରାଇଲେ ମାଇକ୍ ନଥାଇ ମଧ୍ୟ ଘୋଷଣାପଢ଼ ଘୋଷଣାପଢ଼ା କାମ ସୁନ୍ଦର ଭାବରେ ହେଲା ସେ ଘୋଷଣାପତ୍ର ପାଠ ସଂକଳ୍ପର ରୂପ ନେଇ ଗୋଟିଏ ନୂଆ ସ୍ପନ୍ଦନ ଆଣିଲା ଆମେ ଅଳକାଶ୍ରମକୁ ଯାଇ ସେଠି ରହିଲୁ ଉଦ୍ଦେଶ୍ୟ ଆନ୍ଦୋଳନ ଚାଲିବା ବେଳେ କଟକରେ ନ ରହି ଅଳକାଶ୍ରମରେ ରହିବା ଉଣେଇଶହ ତିରିଶ ଅପ୍ରିଲ ଛଅ ତାରିଖ ପାଖେଇ ଆସିଲା ମନରେ ଆପେ ଆପେ ଉନ୍ମୋଦନ ଆସୁଥାଏ ଅପ୍ରିଲ ଚାରି ତାରିଖ ଦିନ କଟକ ଆସିଲୁ ଛଅ ତାରିଖ ଦିନ ସକାଳେ ସତ୍ୟାଗ୍ରହୀମାନେ ନିଜର ଆବଶ୍ୟକ ଲୁଗା ଓ ବିଛଣାକୁ କାନ୍ଧରେ ପକାଇ ଇଞ୍ଚୁଡ଼ି ଅଭିମୁଖେ ଯାତ୍ରା କରିବେ ଲବଣ ସତ୍ୟାଗ୍ରହ ପ୍ରଥମ ଦଳରେ କୋଡ଼ିଏ ଜଣ ସତ୍ୟାଗ୍ରହୀ ଗୋପବନ୍ଧୁ ଚୌଧୁରୀଙ୍କ ସେନାପତିତ୍ୱରେ ଯାତ୍ରା ଆରମ୍ଭ କଲେ ଏ ଦଳର ଉପସେନାପତି ଥିଲେ ଆଚାର୍ଯ୍ୟ ହରିହର सत्याग्रही म भिरे गौराचरण दास रघुनाथ दास सुदर्शन प्रहराज विनोद चौधरी विश्वनाथ होता गोलक दे रघुनाथ मिश्र दयानन्द शतपथी कटक सौरास धारा भङ्गरी सभार वक्तृता गोपबाबु गोपु बाटो गिरफेले सत्याग्रही दल तापर ट्रेन जगे बालेश्वर जाइ एप्र तेह्र तारिखेर लवण आइन उल्लङ्घन कले ସତ୍ୟାଗ୍ରାହୀମାନେ ତ ଯାତ୍ରା କରିଗଲେ ମୋ ମନରେ ପ୍ରଶ୍ନ ଉଠିଲା ମୁଁ କ'ଣ କରିବି ମୋ ଦ୍ୱାରା କ'ଣ ହୋଇପାରିବ ଉଣେଇଶହ ଏକୋଇଶ ମାର୍ଚ୍ଚ ମାସରେ ବିନୋଦ ବିହାରୀରେ ନାରୀସଭାରେ ଯେଉଁ ଭାଷଣଟି ଗାନ୍ଧିଜୀଙ୍କ ମୋରେ ଶୁଣିଥିଲି ତାକୁ ପାଥୟ କଲି କାର୍ଯ୍ୟକ୍ରମ ତାହାରି ଭିତରୁ ବାହାରିବ ଏହି ବିଶ୍ୱାସ ମନେ ରଖୁ ବାହାରକୁ ବାହାରି କାମ କରିବା ପାଇଁ ମନକୁ ପ୍ରସ୍ତୁତ କଲି ଉଣେଇଶହ ତିରିଶ ନଭେମ୍ବର একুশ তারিখ রাতে প্রায় দশটা বেড়ে স্বরাজ্য আশ্রমটার মতে ও প্রাণকৃষ্ট পরিবার পুলিশ গিরফ কলে নিত্যান্দ কানুন সেতিক বেড়ে গিরফ করলে মাত্র সে জামিনে রে আমি ডেপুটি মাজিষ্ট্রেট আহেফ সাব মিসলুক নিগেলা দেখলি গোটি লঠন জড়ুছি একা সাসল বসি কর্মচারী কে না ପୁଲିସ୍ ଇନ୍ସପେକ୍ଟର ତାଙ୍କ ପାଖରେ ଲେଖାପଢ଼ି କରାଇ ଆମକୁ ଜେଲ୍ ଭିତରକୁ ନେଲେ ସେତେବେଳେ କଟକ ଜେଲ୍ରେ ରାଜନୈତିକ ମହିଳା ମହିଳା ବନ୍ଦୀ କେହି ନଥାନ୍ତି ସରା ଦେବୀ ଭାଲୋର ଜେଲ୍ରେ ମାଳତୀ ଦେବୀ ଭାଗଲପୁର ଜେଲ୍ରେ ଥାଆନ୍ତି ବାର ନମ୍ବର ୱାର୍ଡ଼ ବନ୍ଦ ଥାଏ ତେଣୁ ମୋତେ ନେଇ ସେ ରାତିରେ ଏଗାର ନମ୍ବର ୱାର୍ଡ଼ରେ ଚୋରଣୀ କଏଦୀଙ୍କ ସାଙ୍ଗରେ ରଖିଲେ ସେ ଗୋଟିଏ ନୂଆ ଅଭିଜ୍ଞତା ତାର ପରଦିନ ପ୍ରାୟ ଦିନ ଏଗାରଟା ବେଳକୁ ମୋତେ ବାର ନମ୍ବର ୱାର୍ଡ଼କୁ ଆଣିଲେ মোপাই জনে জামা দারিণী নিযুক্ত হলে চোরণী মানু ও ওয়ার্ডে বড় অশাটি ডালি তা ডাল রগড় চৌল পাছুড় কাম দিয়া সে কিছু কিছু লুচাই করে রক্ষি জামাদারিণী হাতের বাহারক দিয়ে নিয় করে তা দরকারি জিনিস আনতি দরকারি জিনিস প্রথমে হলো ধূয়া পত্র কড়িকজাত সবাই কতবে মাড় মরাবিবি চলে জনে মিশনারি ভদ্র মেলা সাত দিনের থে সে ধর্মকথা ମୁଁ ସେମାନଙ୍କ ସଙ୍ଗେ କଥାବାର୍ତ୍ତା କରି ଜାଣିଲି ଯେ ସେମାନେ ଖଲାସ ହୋଇଗଲେ ବାହାରେ ନ ନ ରହି ପୁଣି ଜେଲ୍କୁ ଇଚ୍ଛା କରି ଆସନ୍ତି କାରଣ ତାଙ୍କର ଆଉ ସମାଜରେ ସ୍ଥାନ ନାହିଁ ଆତ୍ମୀୟ ସ୍ୱଜନ ତାଙ୍କୁ ଗ୍ରହଣ କରିବେନି ତେଣୁ ତାଙ୍କ ଭିତରେ ହତାଶା ଓ ନିରାଶାର ଭାବ ରହିବାରୁ ସେମାନଙ୍କର ସ୍ୱଭାବ ଉଗ୍ର ହୋଇଯାଏ ଏହିପରି ଭାବରେ ସେ ଜେଲ ଯାଇଛନ୍ତି ଏବଂ ଜେଲ ଯିବା ପରେ ବିଭିନ୍ନ ସଂସ୍ପର୍ଶରେ ଆସିଛନ୍ତି ସମାଜସେବା ଚୋରଣୀ ବିଭିନ୍ନ ଅପରାଧୀ ଏବଂ ସମାଜରେ ଥିବା ବାସ୍ତବତାକୁ ସେ ଭଲ ଭାବରେ ଉପଲବ୍ଧି କରିଛନ୍ତି କିନ୍ତୁ ଏହା ତାଙ୍କୁ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇ ଭାରତବର୍ଷକୁ ସ୍ୱାଧୀନତା ଆଣିବା ନିମିତ୍ତ ଅଧିକ ଅନୁପ୍ରେରିତ କରିଛି ଜଣେ ଅଙ୍ଗୀକାରବଦ୍ଧ ମହ ସେ ମହିଳା ଭାବରେ ଉଦାହରଣଯୋଗ୍ୟ କାମ କରି ଆଜି ସେ ନମସ୍ୟା ହୋଇ ରହିଛନ୍ତି ଆମେ ତାଙ୍କ ସମ୍ପର୍କରେ ଆଉ ଅଧିକ ପରବର୍ତ୍ତୀ ଅଧ୍ୟାୟରେ ଜାଣିବା ଆଜି ପାଇଁ ଏଇଠି ରହୁଛି ନମସ୍କାର ବନ୍ଧୁଗଣ ଧନ୍ୟବାଦ